ଆଜି ଆମେ ବର୍ଗ ବିଷୟରେ ପଢ଼ିବା। ଆମର ବୈଦିକ ଗଣିତର ବର୍ଗ ବିଷୟରେ ପଢ଼ିବା। ଏ ବର୍ଗ କହିଲେ ପିଲେ କ'ଣ ବୁଝ? ପିଲାମାନେ, ତୁମେ ଜାଣିଥିବ ଆମର 3କୁ ମୁଁ 3ରେ ମିଶେଇଲି। ଏଠି 2ଟା 3 ନ ମିଶେଇ ମୁଁ ଏଠି କ'ଣ କଲି ନା 3, 2କି 3ରେ ଗୁଣିଦେଲି। ଅର୍ଥ 2ଥର ଅଛି 3, ତେଣୁ ତାକୁ 3ରେ ଗୁଣିଲି। ଏଇଠି ଆମେ ଜାଣିଲେ ମିଶାଣର ଅନ୍ୟ ନାଁ ହେଲା କ'ଣ? ଗୁଣନ। ଏହାକୁ ମିଶାଣର ଆଉ ଗୋଟେ ପୂର୍ବାଭ୍ୟାସ ଦେଇ ଦେଉଛି। ମିଶାଣର ଅନ୍ୟ ନାମ ଆମେ ନେଉଛେ କ'ଣ? ଗୁଣନ। ତ ପିଲେ, ସେହିପରି ଯଦି ମୁଁ ଦେବି 3 ଗୁଣନ 3, ତାହେଲେ ଏହାର ଅର୍ଥ କ'ଣ ଆସିବ ନା 3ର ବର୍ଗ। ଅର୍ଥାତ୍ ବାରମ୍ବାର ଗୁଣନର ଅର୍ଥ ଘାତ ନିର୍ଣ୍ଣୟ ବା ବାରମ୍ବାର, ମାନେ ଏଠି ଆମେ କେତେ ଥର ଗୁଣିଲେ ନା 2 ଥର। ଗୁଣନକୁ ବର୍ଗ କହନ୍ତି। ଗୁଣନକୁ ବର୍ଗ କୁହାଯାଏ ବା କହୁ। ଏବେ ପିଲେ ଆମେ ବର୍ଗ ନିରୂପଣ କରିବା। ଦେଖ, କେତେକ ସଂଖ୍ୟା ଏକକ ଘରେ 5 ଥିବା ସଂଖ୍ୟାର, ଏକକ ଘରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ଦେଖ, 3ରେ 5 35 ପିଲେ ଦେଇଥିବ। ତାକୁ କେମିତି ବର୍ଗ ବାହାର କରିବା? 35ର ବର୍ଗ ମାନେ କ'ଣ? 35 ଗୁଣନ 35। ତ ପିଲେ, ଆମେ ଆକୁ ତ ଗୁଣିଲା ବେଳକୁ କଷ୍ଟ ହେବ। ସେଥିପାଇଁ ଆମେ କ'ଣ କରିବା ନା ଦେଖିବା ଆର ଏକକରେ କ'ଣ ଅଛି ନା ଏକକ ଘର ଅଙ୍କକୁ ଲକ୍ଷ୍ୟ କରିବା। ଏକକ ଅଙ୍କ 5, ତେଣୁ ଆମେ କ'ଣ କରିବା ନା 5ର ବର୍ଗ ବାହାର କରିବା। 5ର ବର୍ଗ ହେଇଗଲା 25। ଏବେ ଏକକ ଅଙ୍କଟିକୁ ବାଦ ଦେଇଦେଲା ପରେ ଆଉ ଯେତେ ଅଙ୍କ ରହିବ, ରହିଲା 3 ଏଠି। 3ର ପର ସଂଖ୍ୟା 4 ଗୁଣିଦେବା, ହେଲା 12। ତାହେଲେ ଅତଏବ 35ର ବର୍ଗ ସମାନ କେତେ ଆସିବ ନା, ସରି, ଅତଏବ ହଁ, 35ର ବର୍ଗ ସମାନ 12 25 ବା 1225। ବୁଝିହେଲା? ତେଣୁ ଏକକରେ ଯାହାର 5 ଥିବ, ସେଇ ସଂଖ୍ୟାର 5ର ବର୍ଗ ନେଇଯିବା। ବାକି ସବୁ ସଂଖ୍ୟାକୁ ଆମେ କ'ଣ କରିବା ନା 2ଥର ଗୁଣିଦେବା। ସେହିପରି ତୁମ ପାଇଁ କାମ, ତୁମ ପାଇଁ ଦିଆଗଲା। 10 ଠାରୁ 1000 ପର୍ଯ୍ୟନ୍ତ ଏକକ ଘର, ଏକକ ଘରେ 5 ଥିବା ସଂଖ୍ୟା, 5 ଥିବା ସଂଖ୍ୟାର ବର୍ଗ ନିରୂପଣ କର। କରିବ, ପ୍ରାକ୍ଟିସ୍ ହେଇଯିବ। ତାପରେ ପିଲେ ଆମେ ଯିବା ଆଉ କେଉଁ ପଦ୍ଧତି କି ନା ଯାବଦୁନଂ ତାବଦୁନି କୃତ୍ୟ ବର୍ଗଂ ଚ ଯୋଜ୍ୟତେ। ଆଉ କ'ଣ ଗୋଟେ ପଦ୍ଧତି ଆସିଲା ନା ଯାବଦୁନଂ। ଟିକେ ଅର୍ଥକୁ ଭଲକି ଦେଖିବା। ଏଇଟା ଦୀର୍ଘକାର ପିଲେ। ଯାବଦୁନଂ ତାବଦୁନି କୃତ୍ୟ, ତାବଦନି କୃତ୍ୟ, କୃତ୍ୟ ବର୍ଗଂ ଚ ଯୋଜୟତେ। ବର୍ଗଂ ଚ ଯୋଜୟତେ। ତ ପିଲାମାନେ ଦେଖିବା ଏଠି କ'ଣ ଯାବଦୁନଂ। ଯାବଦୁନଂ ମାନେ ସଂଖ୍ୟାଟି ଅଧିକ ଆଧାର ଠାରୁ ଯେତିକି କମ। ଯାବଦୁନଂ ତାବଦନୀକୃତଂ, ଯାବତ୍ ନୂନଂ ଯାବଦୁନଂ, ଯେତିକି କମ ତାବଦୁନୀକୃତ୍ୟ ସେତିକି ଅଧିକ। ବର୍ଗଚଂ ଯୋଜୟତେ, ବର୍ଗକୁ ଯୋଗ କରିବା, ଅର୍ଥାତ୍ ଯେତିକି ଆଧାର ଠାରୁ କମ୍ ସେତିକି ବିୟୋଗ କରି ତାର ଡାହାଣରେ ଆମେ ସଂଖ୍ୟାର ବର୍ଗ ଲେଖିବା। ଯୋଜୟତେ ବର୍ଗଂ ଚ ଯୋଜୟତେ। ଏଠି ଦେଖ ସେ କହୁଛି ସଂଖ୍ୟା ଆଧାର ଠାରୁ ଯେତିକି କମ୍। ଗୋଟେ ସଂଖ୍ୟା ମୁଁ ଦେଲି 9, ଆର ଆଧାର ସଂଖ୍ୟା କେତେ ହେଲା? 10। 9ଟା ଆଧାର ଠାରୁ କେତେ କମ୍ ନା 10 ଫେଡ଼ା 9 ହେଇଗଲା 1। ଯେତିକି କମ୍ ଏକକରେ ରହିବ ସେତିକି, ଏକକ ଘରେ 1, ଆଉ ଦଶକରେ କ'ଣ ହେବ? ଦଶକ ଘରେ ସେହି ଅଙ୍କରୁ 1 ଫେଡ଼ି ଦିଅ, ହେବ 8। ତାହେଲେ 9ର ବର୍ଗ 81। ସେହିପରି କ୍ରମରେ ଆମେ ଯଦି ଦେଖିବା ପିଲାମାନେ ଯେ 89ର ବର୍ଗ ଏଟା କେତେ କମ? 99, 99 ନେଇକି ଦେଖିବା, ଏଟା 1 କମ, 1 ଲେଖିଦେବା, 1ର ବର୍ଗ 1, 99ରୁ 1 ଗଲେ 98। ସେହି କ୍ରମରେ 999ର ବର୍ଗ ଯଦି ପଡ଼ିଚାରିଥିବ, ଇଏ ଯେତିକି କମ୍ ହେଇଥିବ, 1ର କମ୍ ବର୍ଗ କମ୍ ହେଲେ 1 0 0 1, ତାପରେ ଆସିଗଲା 999ରୁ 1 ଫେରିଦେଲେ 998। ତ ଏହିପରି ଆମେ ବର୍ଗ ବାହାର କରିପାରିବା। ତାପରେ ଆଉ ଗୋଟିଏ ପଦ୍ଧତି ଆମେ ଜାଣିବା ପିଲାମାନେ, ଆଧାର ଠାରୁ କମ୍ ନେଇକରି ମଧ୍ୟ। ମନେକର ଦେଇଥିବ 96ର ବର୍ଗ, 96ର ବର୍ଗ। ଆଚ୍ଛା, 96 ଆମେ ଜାଣିଛେ ଆଧାରଠୁ କେତେ କମ ନା 4 କମ। 4 ହେଲେ ତାର ବର୍ଗ ହେଇଯିବ 16, ସରି ଏଠି 12 ହେଇଗଲା। 4ର ବର୍ଗ କେତେ ଆସିବ? 96। ଆଧାରରୁ 4 ଫେଡ଼ିଦେଲେ ହେଲା 96। ତେଣୁ ଯେତିକି ଆମେ ଫେଡ଼ିଲେ, ମନେ ରଖ ପିଲେ, ଦେଖ ଏଠି ମୁଁ ଯେତିକି ଫେଡ଼ିଲି ସେତିକିର ବର୍ଗ କେତେ ହେବ? 4ର ବର୍ଗ ହେଇଯିବ କେତେ? 16। 96ର ଏଠି ଯେଉଁ ଅଛି 96ରୁ 4 ଫେଡ଼ି ଦିଅ, ଯେତିକି ଅଛି ଆଧାରଠୁ କମ୍ ସେତିକି ଫେଡ଼ିଦେବା। 96 ଫେଡ଼ାଣ 4 ସମାନ ହେଇଗଲା 92। ତାହେଲେ ତୁମକୁ ଦେଇଥିବ 96ର ବର୍ଗ, ତାହେଲେ କ'ଣ ଆସିବ ନା 9ରେ 2 92, 1ରେ 6 16। ସେହି କ୍ରମରେ ମୁଁ ଆଉ ଗୋଟେ ବୁଝେଇ ଦେଉଛି ତୁମମାନଙ୍କୁ। ମନେକର ଦେଇଥିବ 997ର ବର୍ଗ, 997ର ବର୍ଗ। ତାହେଲେ ଆକୁ ଆମେ କେମିତି କରିବା ନା ଆମେ ଜାଣିଛେ ଆଧାର ଏଠି କେତେ? ଆଧାର 1000। ଏ 1000ରୁ ଏଇଟା କେତେ କମ ନା 3 କମ। ଏଠି 1000ରୁ ଆଧାରରୁ 3 କମ, କାରଣ ଏଇଟା ଫେଡ଼ି ଦିଅ। ତେଣୁ 3ର ବର୍ଗ ହେଲା 9। ଯେହେତୁ ଏଠି ଦେଖ ଲକ୍ଷ୍ୟ କରିବା ପିଲେ, ଏଇଟା କେତେ ଅଙ୍କ ନା 3 ଅଙ୍କ। ତେଣୁ ଆର ଏକକ ଅଙ୍କର ବର୍ଗ ବାହାର କଲାବେଳେ ଯଦି ଏକକ ଅଙ୍କ ଆସେ 3ର ବର୍ଗ 9, ତେଣୁ ତାର ବାଁ ପଟେ 2ଟି 0 ବସିବ। ତାପରେ ଏଠି ଅଛି କେତେ ନା 997। 997ରୁ ଏ ଆଧାରଠୁ କମ ସଂଖ୍ୟା 3 କି ଫେଡ଼ି ଦିଅ, ହେବ 994। ତେଣୁ ଆର ବେଷ୍ଟ ଫର୍ମୁଲାଟି ଏଇଭଳି କରିବ। କେମିତି ନା 997 ଦେଇଛି ତାର ବର୍ଗ, ଆଧାରଠୁ 3 କମ୍, ତେଣୁ 3ର ବର୍ଗ ହେଇଯିବ 0 0 9। 997ରୁ ଫେଡ଼ି ଦିଅ 3, 997। ଏଇଠି ଲେଖି ଏଇ ସିଷ୍ଟମଟା ଲେଖିବ, ଯାହା ହେଲା 994। ସେଇଭଳି ପିଲାମାନେ ତୁମେ ମଧ୍ୟ କରିପାରିବ। ପରବର୍ତ୍ତୀ କାଳାଂଶରେ ଯାବଧିକଂ ତାବତ ଅଧିକୃତ୍ୟଂ ବର୍ଗଚ ଯୋଜ୍ୟତେର ପଠନ କରାଯିବ। ଏବେ ଆଉ ଟିକେ ଆମେ ମନେ ପକାଇଦେବା। ଯଦି ତୁମକୁ ରିଭାଇଜ୍ କରିଦେଉଛି ଆଉ ପୁଣି ଥରେ, ଯଦି ତୁମକୁ ଦେଇଥିବ 135ର ବର୍ଗ, ତୁମେ ଚଟାପଟ କେମିତି ବାହାର କରିବ ନା 5 5 25, ଶହେ ଏଠି ଅଛି 13, 13ର ପରବର୍ତ୍ତୀ ସଂଖ୍ୟା 14, 13କୁ 14ରେ ଗୁଣିଦେବ, 14 ଦଶା 140, 14 3 42, 182, 1 8 2 5। ଦେଖିବା, ପରୀକ୍ଷା କରିକି ଦେଖିବ ବର୍ଗ ହେଉଛି। ଏଇଭଳି ଏଇ ସଂଖ୍ୟାର ବର୍ଗ ସବୁ ବାହାର କରିବ। ଘର ପାଠ 996, 994, 993, 99, 999, 995, 96, 98, 93। ଆଜି ପାଇଁ ପିଲେ